ହୀରାକୁଦ ଜଳଭଣ୍ଡାର ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମହାନଦୀ ଉପରେ ତିଆରି ହୋଇଥିବା ଏ ହୀରାକୁଦ ଜଳଭଣ୍ଡାର ଦୁନିଆର ସବୁଠୁ ଲମ୍ବା ନଦୀବନ୍ଧ ଯୋଜନା। ଶୀତ ଋତୁରେ ଏଠାକୁ ସୁନ୍ଦର ସୁନ୍ଦର ପକ୍ଷୀ ବାହାରୁ ଆସିଥାନ୍ତି। ଅଲଗା ଋତୁରେ ବି ମଧ୍ୟ ପକ୍ଷୀମାନେ ଏ ଜାଗାରେ ରହିଥାନ୍ତି, କିନ୍ତୁ ଶୀତ ଋତୁରେ ବାହାରୁ ବେଶୀ ପକ୍ଷୀ ଆସିଥାନ୍ତି। ହୀରାକୁଦ ଡ୍ୟାମ୍ ତିଆରି ହେଲା ବେଳକୁ ସୁନ୍ଦର ସୁନ୍ଦର ମନ୍ଦିର ଥିଲା। ଗ୍ରୀଷ୍ମ ଋତୁରେ ମନ୍ଦିର ଗୁଡ଼ିକ ଦେଖାଯାଇଥାଏ। ପୂର୍ବରୁ ଲୋକମାନେ ମନ୍ଦିର ଗୁଡ଼ିକୁ ଡଙ୍ଗା ସାହାଯ୍ୟରେ ଦର୍ଶନ କରିବାକୁ ଯାଉଥିଲେ। ହୀରାକୁଦ ଡ୍ୟାମ୍ରେ ସ୍କୁବା ଡାଇଭିଂର ମଜା ନେଇପାରିବେ। ସ୍କୁବା ଡାଇଭିଂ ମାନେ ପାଣି ଭିତରକୁ ଯାଇ ପାଣି ଭିତରେ ଥିବା ଜିନିଷକୁ ଦେଖିପାରିବେ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଇତିହାସ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଓଡ଼ିଶାର ସମ୍ବଲପୁରରୁ 15 କିଲୋମିଟର ଡିଷ୍ଟାନ୍ସରେ ହୀରାକୁଦ ଜଳଭଣ୍ଡାର ରହିଅଛି। ମହାନଦୀରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାହୋଇଛି। ହୀରାକୁଦ ଡ୍ୟାମ୍ ଏସିଆର ଲମ୍ବା ନଦୀବନ୍ଧ ଯୋଜନା। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ଆରମ୍ଭ କରିଥିଲେ। ମାନେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଓ 1957ରେ ଶେଷ ହୋଇଥିଲା। ଓଡ଼ିଶା ରାଜ୍ୟରେ ବନା ହୋଇଥିବା ହୀରାକୁଦ ଜଳଭଣ୍ଡାର ଇଞ୍ଜିନିୟରଙ୍କର ଏକ ଉତ୍କୃଷ୍ଟ ଉଦାହରଣ। ହୀରାକୁଦ ଡ୍ୟାମ୍ର ଲମ୍ବା 4.8 କିଲୋମିଟର, ଯାହାକୁ ଦୁଇ ପାହାଡ଼ ମଝିରେ ତିଆରି କରାହୋଇଛି। ମୂଳ ରୂପରେ ଯେଉଁଠି ଡ୍ୟାମ୍ ତିଆରି କରାଯାଇଥାଏ ସେ ଜାଗାରେ ପାହାଡ଼ ଅଛି ନା ନାହିଁ ଦେଖିକରି ତିଆରି କରାଯାଇଥାଏ, କାରଣ ପାହାଡ଼କୁ ଲଗାଇ ଡ୍ୟାମ୍ ତିଆରି କଲେ ଡ୍ୟାମ୍ ମଜବୁତ ହୋଇଥାଏ। ହୀରାକୁଦ ଡ୍ୟାମ୍ 6049 କ୍ଷେତ୍ରଫଳରୁ ଅଧିକରେ ଅବସ୍ଥିତ। ଡ୍ୟାମ୍ ଭ୍ୟୁ 2 ଅବଜରଭେସନ ଟାୱାରରୁ ହିଁ ମିଳିଥାଏ। ଟାୱାର ଉପରକୁ ଗଲେ ସମ୍ପୂର୍ଣ୍ଣ ଭାବରେ ହୀରାକୁଦ ଡ୍ୟାମ୍କୁ ଦେଖିପାରିବେ। ଟାୱାର ଦୁଇଟିର ନାମ, ଗୋଟିକର ନାମ ଗାନ୍ଧୀ ମିନାର ଆଉ ଗୋଟିକର ନାମ ନେହେରୁ ମିନାର। ହୀରାକୁଦ ଡ୍ୟାମ୍ରେ ଥିବା ଅଣଦେଖା ମନ୍ଦିର ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ଅଣଦେଖା ମନ୍ଦିର କ'ଣ? ହଁ, କୁହାଯାଏ 1957ରେ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହେଲା ପରେ ଡ୍ୟାମ୍ରେ ଥିବା ଆଖପାଖ ମନ୍ଦିର ଗୁଡ଼ିକ ପାଣିରେ ବୁଡ଼ି ଯାଇଥିଲା। ହୀରାକୁଦ ଡ୍ୟାମ୍ ତିଆରିରେ 200ଟି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। 150 ମନ୍ଦିର ପାଣି ଭିତରେ ବୁଡ଼ିଥିବା କାରଣରୁ ଭାଙ୍ଗି ଯାଇଛି। ଜମାରୁ 50ଟି ମନ୍ଦିର ଗ୍ରୀଷ୍ମ ଋତୁରେ ଜଳସ୍ତର କମିଲା ପରେ ଦେଖାଯାଇଥାଏ। ଯଦି ଆପଣମାନେ ହୀରାକୁଦ ଡ୍ୟାମ୍ ବୁଲିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଜାଣି ରଖନ୍ତୁ କେଉଁ ସମୟ ଭଲ, କେଉଁ ଋତୁରେ ଗଲେ କ'ଣ ଦେଖିବାକୁ ପାଇବେ। ବର୍ଷା ଋତୁରେ ଗଲେ ଜାଣିଛନ୍ତି ବର୍ଷା ଋତୁରେ ଅଧିକ ବର୍ଷା ହୋଇଥାଏ। ବର୍ଷାର ପାଣି ଡ୍ୟାମ୍ରେ ଅଧିକ ଜମା ହୋଇଥାଏ। ଡ୍ୟାମ୍ର ଗେଟ୍ ଖୋଲା ହୋଇଥାଏ। ଭ୍ୟୁ ବହୁତ ରୋମାଞ୍ଚକର ଲାଗିଥାଏ। ଗ୍ରୀଷ୍ମ ଋତୁରେ ଗଲେ ପାଣିରେ ବୁଡ଼ି ରହିଥିବା ମନ୍ଦିର ଗୁଡ଼ିକର ଭ୍ୟୁ ପାଇପାରିବେ। ଶୀତ ଋତୁରେ ଗଲେ ବାହାରୁ ଆସୁଥିବା ପକ୍ଷୀ ମାନେ ସୁନ୍ଦର ସୁନ୍ଦର ପକ୍ଷୀ ବାହାରୁ ଶୀତ ଋତୁରେ ଆସିଥାନ୍ତି ଏ ଜାଗାକୁ। ସୁନ୍ଦର ସୁନ୍ଦର ପକ୍ଷୀ ଦେଖିବାକୁ ପାଇବେ। ଆଉ ହଁ, ଯଦି ଆପଣମାନେ ସ୍କୁବା ଡାଇଭିଂ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ହୀରାକୁଦ ଡ୍ୟାମ୍ରେ ସ୍କୁବା ଡାଇଭିଂର ସୁବିଧା ମଧ୍ୟ ଅଛି। ସ୍କୁବା ଡାଇଭିଂ ମାନେ ପାଣି ଭିତର ଜିନିଷ ବୁଲି ବୁଲି ଦେଖିବାର ରୋମାଞ୍ଚକର ସୁବିଧା ପାଇପାରିବେ। ତ ସାଙ୍ଗମାନେ ଆପଣମାନେ କେଉଁ ଋତୁରେ ଯିବା ପାଇଁ ପସନ୍ଦ କରିବେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭ୍ଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ ଆଗ ଦେଖିବା ପାଇଁ ପାଇବେ।